यूनिट 1 संस्कृत भाषार उत्पत्ति काल। संस्कृत भाषार आद्य वाङ्मय रूपे वेद सृष्टि होइथिला। तहिंरू अन्य भाषिक प्रवृत्ति प्रकाशित। वाक्य पदीयकार भर्तृहरिଙ୍କ ମତରେ ଏଠାରେ ଉଲ୍ଲେଖ କରାଯାଇଛି। ଅନାଦି ନିଧନା ନିତ୍ୟା ବାଗୋତ୍ସୃଷ୍ଟା ସ୍ୱୟଂଭୁବା ଆଦୌ ବେଦମୟୀ ଦିବ୍ୟା ୟଥା ସର୍ବ ପ୍ରବୃତ୍ତୟଃ। ପୃଥିବୀର ପ୍ରାଚୀନତମ ଜ୍ଞାନର ପ୍ରକାଶ ରୂପେ ବେଦ ସ୍ୱୀକୃତ। ଏହା ବ୍ରହ୍ମ ମୁଖ ନିଃସୃତ ବାଣୀ। ଏହା ଚତୁର୍ବିଧ ଯଥା ଋଗ୍ ଯଜୁର୍ ସାମ ଅଥର୍ବ। ଏହି ଚତୁର୍ବେଦ ମଧ୍ୟରୁ ସର୍ବପ୍ରଥମେ ଋଗ୍ବେଦର ସୃଷ୍ଟି ହୋଇଛି। ଛାନ୍ଦୋକ୍ୟ ଉପନିଷଦରେ ବ୍ରହ୍ମଙ୍କୁ ଆଦିପୁରୁଷ ରୂପେ କଳ୍ପନା କରିବା ସହିତ ତାଙ୍କ ମୁଖ ନିଃସୃତ ବଚନକୁ ରସ ରୂପେ ଗ୍ରହଣ କରାଯାଇଛି। ପୁରୁଷର ବାଚିକ ରସ ହେଉଛି ଋଗ୍ବେଦ, ଯଥା ପୁରୁଷସ୍ୟ ବାଗ୍ ରସ ବାଗ୍ ରିକ୍ ରସଃ। ଋଗ୍ବେଦ ରଚନାର ସମୟ ନିର୍ଣ୍ଣୟ ବିଷୟରେ ଅନେକ ମତବାଦ ଓ ପୌରାଣିକ ତଥ୍ୟ ଉପଲବ୍ଧ ହେଉଥିଲେ ବି ପ୍ରମୁଖ ଐତିହାସିକ ତଥା 1857 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ବେଦଶାସ୍ତ୍ରର ପ୍ରକାଶ ମୂର୍ଦ୍ଧନ୍ୟଭୂତ ସଂସ୍କୃତଜ୍ଞ ମାକ୍ସ ମୁଲର ଏହାର ପ୍ରାୟ ଖ୍ରୀଷ୍ଟପୂର୍ବ 4000 ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ଅନ୍ୟ କେତେକ ପାଶ୍ଚାତ୍ୟ ସଂସ୍କୃତବିଦ୍ ଖ୍ରୀଷ୍ଟାବ୍ଦପୂର୍ବ 2500 ଭାବେ ସ୍ଥିର କରିଥିବା ବେଳେ ଭାରତୀୟ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏହାର ଉତ୍ପତ୍ତି ସମୟ ଖ୍ରୀଷ୍ଟପୂର୍ବ 6000 ମଧ୍ୟରେ ପ୍ରମାଣ କରିଛନ୍ତି। ଏହାଛଡ଼ା ବେଦର ମୌଖିକ ପରମ୍ପରାର କାଳ ନିର୍ଣ୍ଣୟ ଅଧିକ ଗବେଷଣା ସାପେକ୍ଷ।